ଯାଜପୁର ବଡ଼ଚଣା ବ୍ଲକ ଅଧୀନସ୍ଥ ଶାସନ ପୁରୁଷୋତ୍ତମପୁର ଗ୍ରାମର ଶଶୀ ଦେହୁରୀ ଦାରିଦ୍ର୍ୟ ସାଙ୍ଗକୁ 10 ବର୍ଷ ହେବ ପକ୍ଷାଘାତ ରୋଗ। ଶଶୀଙ୍କ ଜୀବନର ସବୁକିଛି ବିଗାଡ଼ି ଦେଇଛି ରୋଗ। ପରିବାର କହିଲେ ସ୍ତ୍ରୀ ସାଙ୍ଗକୁ ପୁଅ। ରୋଗିଣା ବାପାଙ୍କ ଚିକିତ୍ସା ପାଇଁ ଦିନ ମଜୁରିଆ କାମ କରେ। ସେଥିରେ ଯାହା 2 ପଇସା ରୋଜଗାର ହୁଏ ସେଥିରେ ପରିବାରର ଗୁଜୁରାଣ ମେଣ୍ଟିବା ବଡ଼ କଷ୍ଟ। ଏପଟେ ଶଶୀ ଦୀର୍ଘ ଦିନ ହେବ ଶଯ୍ୟାଶାୟୀ। ମେଡିସିନ୍ ଖାଇବା ପାଇଁ ମେଡିକାଲ ଯିବା ପାଇଁ ପାଖରେ ସମ୍ବଳ ନାହିଁ। ଶଶୀଙ୍କ ଘର ବଡ଼ଚଣା ବ୍ଲକ କାଜୁଆଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ। ହେଲେ ଏଯାଏଁ ବ୍ଲକ ବିଡିଓଙ୍କୁ ଏଥିପ୍ରତି ନିଘା ନାହିଁ। ଶୁଣନ୍ତୁ କିପରି ପକ୍କା ଘର ସାଙ୍ଗକୁ ବାପାଙ୍କ ଚିକିତ୍ସା ପାଇଁ ନିବେଦନ କରିଛନ୍ତି ସ୍ତ୍ରୀ ଓ ପୁଅ। ଆଉ ସୁଧ ତ ମିଳୁନାହିଁ କି ମୋ ହାତରେ ପଇସା ପତ୍ର ହେଉନାହିଁ। ଛୋଟ ଛୁଆଟି 2 ପଇସା ରୋଜଗାର କରିକି ଆଣିଛି ସେଇଥିରେ ଯାହା ଘର ଚଳୁଛି। ନାହିଁ ଘର ମିଳୁନି ମୋତେ ଘର ଟିକେ ଦିଅ ଆଉ ମୋତେ ଟିକେ କ'ଣ ସାହାଯ୍ୟ କର। ବାପା 10 ବର୍ଷ ହେଲା ବିଶୁଣାରେ ପଇଲେଣି। ସରକାରୀ ତରଫରୁ 3 ମାସ ହେଲା ଭର୍ତ୍ତା ଦେଇଦେଲେ। ଆମ ରହିବାକୁ ଆମ ଘର ନାହିଁ। ମୁଁ 2 ପଇସା ମୂଲା ଆଣିଲେ ଆମ ଘର ଚଳିଲା। ବାପାଙ୍କର ସେବା ବି କରେ ଆଉ ଘର ବି ମୁଁ ଚଳାଏ। ବାପାକୁ 72 ବର୍ଷ ଟପିଲାଣି। ବାପାଙ୍କୁ ଯେଉଁ ସରକାରୀ ତରଫରୁ ଆମ ଘରର ଖଣ୍ଡେ ମିଳିବ ବାପାଙ୍କୁ ଭଲ ଭାବରେ ସାହାଯ୍ୟ ଦରକାର। ଶଶୀଙ୍କ ପାଖରେ ମୁଣ୍ଡ ଗୁଜିବାକୁ ନିଜର ବୋଲି ଘର ଖଣ୍ଡେ ନାହିଁ। ପଲିଥିନ୍ ତଳେ ଭଙ୍ଗା ଦଦରା କାନ୍ଥ ତଳେ ବିତୁଛି ଜୀବନ, ପୁଣି ପଲିଥିନ୍ ତଳେ ରୋଗିଣା ମଣିଷ। ଏହା ସ୍ପଷ୍ଟ ପ୍ରମାଣିତ କରୁଛି ଏଠାରେ ରାଜ୍ୟ ସରକାରଙ୍କ ସବୁ ଯୋଜନା ଦିଗହରା। ସରକାରୀ ଯୋଜନା କହିଲେ ଶଶୀଙ୍କୁ 2 ମାସ ତଳେ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ ଏଯାଏ ପତ୍ନୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ସହଯୋଗ ମିଳିପାରିନାହିଁ। ଆବାସ କଥା ତ ନ କହିବା ଭଲ, ଘର ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି ପରେ ବି ପ୍ରଶାସନ ଶୁଣି ଗୁହାରେ। ଶଶୀ ଦେହୁରୀ ଦୀର୍ଘ ଦିନ ଧରି ଘରେ ପଡ଼ିଛି, ତାର ବି ଚଳିବା ପାଇଁ କିଛି ସୁବିଧା ସେମିତି ନାହିଁ। ଆଉ ସେ ବହୁତ ଗରିବ, ବହୁତ ଅସୁବିଧା ଭିତରେ ବହୁତ ଅନୁରୋଧ କଲାପରେ ପ୍ରଶାସନ ତରଫରୁ ଖୁବ୍ ନିକଟରେ ତାକୁ 1-1.5 ମାସ ତଳେ ତାକୁ ଭତ୍ତା ମିଳିଛି। ଆଉ କିନ୍ତୁ ତା ସ୍ତ୍ରୀ କି ବୟସ ଅଧିକ ହେଲେ ମଧ୍ୟ ତାକୁ ଏପର୍ଯ୍ୟନ୍ତ ସେ ଦୌଡ଼ି ଦୌଡ଼ି ବ୍ଲକ ପଛକଡ଼ରେ ଥାଇକରି ମଧ୍ୟ ଘର ସିଏ ଆଜି ପର୍ଯ୍ୟନ୍ତ ଗୋଟେ ଭତ୍ତା ପାଇପାରିଲାଣି କି ସରକାରୀ ସୁବିଧାରୁ ବି ବଞ୍ଚିତ ହୋଇକି ରହିଛି, ଯାହାଫଳରେ ସେ ବହୁ ହଇରାଣ ହେଉଛି। ଏଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ତୁରନ୍ତ ତାକୁ ଯଦି ସାହାଯ୍ୟ କରାଯାଏ ସେ ବିଚରା ଟିକେ ସୁବିଧାରେ ଚଳିପାରିବ। କେବେ ନିଦ ଭାଙ୍ଗିବ ବ୍ଲକ ପ୍ରଶାସନର, କେବେ ଦୂର ହେବ ଶଶୀଙ୍କ ସମସ୍ୟା, କେବେ ମିଳୁଛି ସାହାଯ୍ୟ ସହଯୋଗ, କେବେ ମିଳିବ ପକ୍କାଘର ସାଙ୍ଗକୁ ବାର୍ଦ୍ଧକ୍ୟ ଭତ୍ତା, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।